ଭିତରକନିକାରେ କେତେ ସୁରକ୍ଷିତ ବନ୍ୟଜନ୍ତୁ। ଆଗରେ ବାଡ଼, କିନ୍ତୁ ପଛପଟ ମୁକୁଳା। ମାଫିଆଙ୍କ ନଜରରେ ବନ୍ୟଜନ୍ତୁ। ଏହା ହେଉଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକରେ ଥିବା ବିଶ୍ୱପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକା ଅଭୟାରଣ୍ୟର ବାସ୍ତବ ଚିତ୍ର। ଅଭୟାରଣ୍ୟର ଚାରିକଡ଼େ ଲାଗି ରହିଥିବା ତାରଜାଲି ଅନେକ ସ୍ଥାନରେ ଛିଡ଼ିଗଲାଣି, ଫଳରେ ଅଭୟାରଣ୍ୟରୁ ହରିଣ, ବାରାହ ପରେ ବନ୍ୟଜନ୍ତୁ ବାହାରେ ବୁଲୁଛନ୍ତି, ଆଉ ଫାଶ ବସାଇ ଏହାର ଫାଇଦା ଉଠାଉଛନ୍ତି ମାଫିଆ। କେବଳ ଏତିକି ନୁହେଁ, ଏହା ପଛରେ ଥିବା ଚିଙ୍ଗୁଡ଼ି ଘେରିରେ ବିଷାକ୍ତ କେମିକାଲ ମିଶାଇ ଜଳ ପ୍ରଦୂଷିତ କରୁଛନ୍ତି ମାଫିଆ। ବନ ବିଭାଗ ଓ ମାଫିଆଙ୍କ ମିଲି ଭଗତରେ ଏଭଳି କାରବାର ଚାଲିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏ ବନ ମହୋତ୍ସବ କରୁଛନ୍ତି, କିନ୍ତୁ ପ୍ରଶାସନ ତାର ଠିକ ଭାବରେ ତଦାରଖ କରୁନି। ଏଠି ଚିଙ୍ଗୁଡ଼ି ମାଫିଆ ମାନେ ତାର ବାଡ଼ କାଟୁଛନ୍ତି, ତାର ବାଡ଼ କାଟି ଶିକାର କରିବା ସାଙ୍ଗରେ ବିଭିନ୍ନ ବାରା ହରିଣ ପକ୍ଷୀ ଶିକାର କରୁଛନ୍ତି। ଏ ଚିଙ୍ଗୁଡ଼ି ମାଫିଆ ମାନେ ଏ ଫରେଷ୍ଟ ଡିପାର୍ଟମେଣ୍ଟ ତାର କୌଣସି ତଦାରଖ ନ କରିବାରୁ ସେମାନେ ନଦୀରୁ ପାଣି ଆଣୁଛନ୍ତି, ଭିତରକନିକା ଭିତରୁ ପାଣି ଆଣୁଛନ୍ତି। ସେଇ ପାଣି ବିଷାକ୍ତ ପାଣି ଦ୍ୱାରା ଚାଷ ଜମି ଆମର ନଷ୍ଟ ହେଉଛି, ଯାହାଫଳରେ ବାରମ୍ବାର ଆମେ ସରକାରଙ୍କ ପାଖରେ ଆମର ଯେଉଁ ତହସିଲଦାର ହେଉ କି ବିଡ଼ିଓ ହେଉ କି ଥାନାବାଲା ହେଉ ସମସ୍ତଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ ଏହାର କୌଣସି ତଦାରଖ କରୁନାହାନ୍ତି। ଆମର ଧାରା ମିର୍ଗ ସବୁ ଦୁନିଆ ଖାଉଛି, ଆମେ ଧାନ କଳେ କାଟି ରଖିଲେ ଆମେ ସେ ବି ପାଇପାରୁନୁ, ଚୁକୁଡ଼ି ଦେଉଛି ଦିନ ମାନେ ରାତି ରାତିରେ ଆସିକି ବାହାରା ହରଣୀ ଏଇ ହେଉଛି, ଆଉ ତାପରେ ଚିଙ୍ଗୁଡ଼ି ମାଠିଆ ମାନେ ସବୁ ପାଣି ଛାଡ଼ୁଛି ବିଲ ବେଳକୁ। ଅଭୟାରଣ୍ୟରେ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଅନୁଦାନ ଆସୁଛି, ମାତ୍ର କାହିଁକି ହେଉନି ପୁନରୁଦ୍ଧାର। ଏପରିକି ଅନେକ ସମୟରେ ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ସୁରକ୍ଷା ଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ମାତ୍ର ଭିତରକନିକା କାହିଁକି ବନ୍ୟଜନ୍ତୁଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ୁଛି ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ଅନ୍ୟପଟେ ଏନେଇ କୌଣସି ମତାମତ ଦେବାକୁ ମନା କରିଦେଇଛନ୍ତି ବନଖଣ୍ଡ ଅଧିକାରୀ। ତାରବାଡ଼ କାଟିକି ଏଠି ଶିକାର କରୁଛନ୍ତି ଚିଙ୍ଗୁଡ଼ି ମାଠିଆ ମାନେ, ଆଉ ଯେଉଁ ବାକି ରହୁଛି ତାରବାଡ଼ କାଟ କାକଟା ସେ ଆସିକି ଏଠି ପୁତିବାଦି ପକାଉଛି, ଶିକାର କରିକି ଚିଙ୍ଗୁଡ଼ି ମାଠିଆ ମାନେ ଖାଉଛନ୍ତି, ବାରା ହରିଣ ପକ୍ଷୀ। ମାଫିଆଙ୍କ କବ୍ଜାରେ ଭିତରକନିକା, ରକ୍ଷଣାବେକ୍ଷଣ ଅଭାବରୁ ଏହା ମାଫିଆଙ୍କ ଚାରା ଭୂଇଁ ପାଲଟିଛି, ଏବଂ ଅଭୟାରଣ୍ୟର ଦୁର୍ଲଭ ଜନ୍ତୁ ଅବାଧରେ ଶିକାର କରି ନିଜର ସାମ୍ରାଜ୍ୟ ବିସ୍ତାର କରୁଛନ୍ତି ଶିକାରୀ। ଏଭଳି ଶିକାର ଜାରି ରହିଲେ ଅନେକ ଜୀବଜନ୍ତୁ ବିଲୁପ୍ତ ହୋଇଯିବାର ଆଶଙ୍କା ଦେଖାଦେଇଛି। ତେବେ ଜିଲ୍ଲାପାଳ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ତେବେ ସମୟ କହିବ ଏବଂ ଏହି ଅଫିସରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। କେନ୍ଦ୍ରାପଡ଼ା ଡିଏଫ୍ଓଙ୍କ କାର୍ଯ୍ୟାଳୟ ପରିସରରୁ ପ୍ରଭାତ ଲଙ୍କା, ଅର୍ଗସ୍ ନ୍ୟୁଜ୍।